ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସାହୁବାବୁ ଭୋଜନାଳୟକୁ ପୁଣି ଥରେ ସ୍ୱାଗତ। ତ ଆଜି ଆଜି ଆମେ ବଟରରେ ଗୋଟେ ଚିକେନଟେ ପ୍ରସ୍ତୁତ କରିବା, ବହୁତ କମ୍ ମସଲା ଦେଇକରି। ଫାଷ୍ଟ ଦେଖୁଛନ୍ତି ଯେମିତି ଆମେ ପିଆଜ ଭଲ ଭାବରେ ଭାଜିଦେଲେ ବଟରରେ। ତାପରେ ମୁଁ ନେଇଛି ଏଠି 750 ଗ୍ରାମକୁ ବହୁତ କମ୍ ମସଲା ନେଇଛି। ବହୁତ କମ୍ ମସଲାରେ ବହୁତ ଟେଷ୍ଟି ଲାଗିବ ବଟରରେ। ତ ଏଠି ମସଲା ଭଲ ଭାବରେ ହେଇଗଲା ପରେ ଚିକେନଟାକୁ ପକାଇକି ଭଲ ଭାବରେ ଘାଣ୍ଟିବା। ଚିକେନ ସହିତ ମୁଁ ଏଠି ମସଲା ବି ପକାଇ ଦେଇଛି। ଗରମ ମସଲା, ଚିକେନ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପକାଇ ଦେଇଛି। କିଛି ସମୟ ରଖି ସାରିଲା ପରେ ଏଠି କଷାଟି ପ୍ରସ୍ତୁତ ହେଇଯାଇଛି। ତା ସହିତ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି କରିଦେବା। ଚିକେନ ଦେଖୁଛନ୍ତି କେମିତି ନାଙ୍ଘା ଦେଖାହେଉଛି, ସେଇ ହିସାବରେ ଟେଷ୍ଟ ବି ଜବରଦସ୍ତ ହେଇଛି। ଥରେ ଟ୍ରାଏ କରିକି ଦେଖନ୍ତୁ। ବଟର ଚିକେନ ଅଲଗା, କିନ୍ତୁ ବଟର ଦେଇକି ଚିକେନ ପ୍ରସ୍ତୁତ କରିବା ଅଲଗା। आहा, खूबसूरत! देखो चिकन का क्या दिख रहा है। Thank you. ଥରେ କରିକି ଟ୍ରାଏ କରିକି ଦେଖନ୍ତୁ।